ଏଇଟା ଦାମର ଆଉ ତ ଆସିଛି ବୁଢ଼ା। ହଁ ଦାମର ତ ଆସିଲା ଆଉ ଆଲା କରିଥିଲା ଏଇଆ ଦେଖୁନ ବୁଢ଼ା ଇଏ ତ ବଡ଼ ଇଏ ଇରେ ଶଳା ପଡ଼ି ମରିଗଲା ରେ ପଡ଼ି ମରିଗଲା ରେ ପଡ଼ି ମରିଗଲା ରେ ଦାମର ଆଉ ତ ପଡ଼ି ମରିଗଲା ରେ ଓହୋ ଓହୋ ଶଳା ମଲାରେ ବୁଢ଼ା ଶଳା ଶଳା ଘରୁ ନାହାନ୍ତି ବୁଢ଼ା ଧରିବା କଥା ପାଖରେ ଜଣ ଅଛି ଶଳା ବୁଢ଼ାର ମୁଣ୍ଡ ବୁଲେଇଲା ଆଉ ହେଲିକପ୍ଟର ଏତ କମ ଇଏ ଶଳା ବୁଢ଼ାର ମୁଣ୍ଡ ବୁଲେଇଲା ମରିଗଲା ବୋଧେ କିଛି ହେଇନି ତାଗଡ଼ା ଅଛି ଏ ମହେଶ ଏଇ ଯୋଉ ଅପରାଜିତା ମହାନ୍ତି ପୁରା ଓରିଜିନାଲ ଯେମିତି ଦେଖିଛି ହଁ ଏ ଫୁଲ ଦ୍ୱାରା କଣ ଦଉ ପଡ଼ିକି ତା ମୁଣ୍ଡ ହଟିଗଲାଣି ଓହୋ